ତାହେଲେ ମତେ ଭଲ ପାଉନ हेलो କଣ ପାଇଁ ପାଇବନି? तमे बा ମୁଁ कहतो तो ପୋଲିସ ଚାକିରି पुलिस କରୁଛି ମତେ मु ଭଲ ପାଇବ ବାହା पुलिस ହବ 40,000 ସାଲାରୀ କଣ ଖରାପ ହେଇଛି? ହ୍ୟାଲୋ ଗାଇଜ୍, ଆଜି ଆମେ ଗୋଟେ ସୁନ୍ଦର ଭିଡ଼ିଓଟେ କରିବା ପାଇଁ ଯାଉଛୁ। ଦେଖୁଥିବେ ପ୍ରବଳ ବର୍ଷାରେ ଭିଜି ଭିଜି କରିଛୁ ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ। ଆଉ ଗୋଟେ ଝିଅକୁ ଆଜି ପ୍ରାଙ୍କ କଲ୍ଟେ କରିବୁ, ଦେଖିବା ତାର ରିଆକ୍ସନ୍ କ'ଣ ଆସୁଛି। ଦୟାକରି ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବା ଝିଅର ରିଆକ୍ସନ୍ କ'ଣ ଆସୁଛି। ମୁଁ ଏବେ କଲ୍ କରୁଛି ଝିଅକୁ, ଆଉ ସେତେ ତ ୱେଟ୍ କରନ୍ତୁ। ହ୍ୟାଲୋ ହ୍ୟାଲୋ हेलो ହଁ କଲ୍ଟା କାଟିଦେଲା ଯେ आपण किए कहउछंती दया करी मते कहि परिबे? ଆମେ କିଏ କହୁଛୁ? हां ମୁଁ ତ କହିଲି ମୁଁ ପୋଲିସ ଷ୍ଟେସନରୁ କହୁଛି ବୋଲି। सीरियसली ହଁ ସିରିୟସଲି, ଆମେ କାହିଁ ମଜା କରିବୁ। अच्छा हां कोन किए कहउतले कोन पुलिस स्टेशन ରୁ कहउतले कोन ପାଇଁ कॉल करथिले? କେତେବେଳେ ଆସିବେ ଆପଣ? ମୁଁ କୋन ପାଇଁ ଯିବି? ଆମେ ଯିବୁ ତାହେଲେ? ହଁ पुलिस जदि ମୁଁ କିଛି ଭୁଲ କରିଛି ଦୋଷୀ ତ पुलिस मुजरिम को खोजी खोजी मुजरिम पाखକୁ ଆସ ନାଇଁ କି मुजरिम ଯାଇକି पुलिस ପାଖରେ। ନାଇଁ ନାଇଁ ଆମେ ଯିବୁ। ଆପଣଙ୍କ ଆଡ୍ରେସଟା କୁହନ୍ତୁ, କୋଉଠି ଘର, କୋଉଠି ରହୁଛନ୍ତି। ଏବେ କେଉଁଝରରେ ଅଛନ୍ତି ବୋଲି ଆମେ ଶୁଣିଛୁ, କମ୍ପ୍ଲେଣ୍ଟ ଆସିଛି କେଉଁଝରରେ ଅଛନ୍ତି। ଶୁଣନ୍ତୁ ଫାଷ୍ଟ ଅଫ୍ ଅଲ୍ ହେଲା ଆପଣଙ୍କୁ କମ୍ପ୍ଲେନ୍ କରିଛନ୍ତି। ଆଜି କମ୍ପ୍ଲେନ୍ କରାହେଇଛି ନା କୋଉ ଯୁଗରୁ କମ୍ପ୍ଲେନ୍ କରାହେଇଛି? ଆଜି ଆଜି କମ୍ପ୍ଲେନ୍ କରାହେଇଛି। ଫାଷ୍ଟ ଅଫ୍ ଅଲ୍ ହେଲା ମୁଁ କାହା ସହିତ ରିଲେସନରେ ନାହିଁ, ଯୋଉଥିପାଇଁ କି ଆପଣଙ୍କୁ କେହି କମ୍ପ୍ଲେନ୍ ଦେବେ। କମ୍ପ୍ଲେନ୍ ଆସିଛି ବୋଲି ତ ଆମେ କଲ୍ କଲୁ। ନମ୍ବରଟା କୋଉଠି ପାଇବୁ? ଏଫଆଇଆର୍ରେ ଆପଣଙ୍କ ନମ୍ବରଟା ଅଛି, ସେଇଥିରୁ ଆମେ କଲ୍ କଲୁ। ଏଫଆଇଆର୍ ଫଟୋ ଟିକେ ମୋତେ ପଠାନ୍ତୁ ନା ହ୍ୱାଟ୍ସଆପରେ। ହୁଁ ଏଫଆଇଆର୍ ଫଟୋଟା? ଆଜ୍ଞା ମ୍ୟାମ୍ ଏଫଆଇଆର୍ ଫଟୋ ସେମିତି ପଠାଯାଏନି। କାଇଁ ପଠାଯାଏନି? ଗ୍ରୁପ୍ ହେଇକି କଲ୍ କରୁଛନ୍ତି, ଆପଣ ଟିକେ ଖରାପ ଲାଗୁନି? କ'ଣ ପାଇଁ ଖରାପ ଲାଗିବ? ପୋଲିସ ଷ୍ଟେସନରୁ କଲ୍ କରିବୁ, ଆଉ କ'ଣ ଏକା କଲ୍ କରିବୁ? ବାକି ଅଫିସର ଗୁଡ଼ା କୁଆଡ଼େ ଯିବେ? ଆଚ୍ଛା ଠିକ୍ ଅଛି, ହେଲା ଶୁଣନ୍ତୁ ପଠାନ୍ତୁ, ଏଫଆଇଆର୍ ଫଟୋଟା ପଠାନ୍ତୁ ମୋତେ ଟିକେ। ଗଲ ଟିକେ ଫଟୋଟା ଉଠେଇକି ନେଇକି ଆସିଲ। ଆଚ୍ଛା କାହା ନାଁରେ କମ୍ପ୍ଲେନ୍ କରାଯାଇଛି? କୋଉ ପିଲାଟା କମ୍ପ୍ଲେନ୍ କରିଛି? ସେ ଆମର ସାର୍ କହୁଛନ୍ତି କି ଫଟୋଟା ସେ ତୁମ ଗାଁ ଚୌକିଆକୁ ପଠାଇ ଦିଆଯିବ। ତୁମକୁ ଡାଇରେକ୍ଟ ଦିଆଯାଏନି, ସେ ନେଇକି ତୁମକୁ ଦେବେ କହୁଛନ୍ତି। ଆଚ୍ଛା ଆଚ୍ଛା, ଯୋଉ ପିଲାଟା କମ୍ପ୍ଲେନ୍ କରିଛି ତା ନାଁ କ'ଣ? ତା ନା ଏଫଆଇଆର୍ଟା ଭିତରେ ରହିଲାନି। ମୁଁ ବାହାରେ ଛିଡ଼ା ହେଇଛି, ବର୍ଷା ହେଉଛି, ଭିତରକୁ ଯାଇକି ଟିକେ ପରେ କହୁଛି। ତା ଆଡ୍ରେସ୍ ପୁରା ଫଟୋ ତାର ପାସପୋର୍ଟ ସାଇଜ୍ ଫଟୋ ଲାଗିକି ଅଛି ଏଫଆଇଆର୍ରେ। ମୁଁ ଆପଣଙ୍କୁ ପଠାଇବି ହେଲା। ଆପଣ କେଉଁଠି ରହୁଛନ୍ତି କହିଲେ, ଆମେ ଆସୁଛୁ କଥା ହେବା। ସେଇଟା ମୁଁ ଆପଣଙ୍କୁ କ'ଣ ପାଇଁ କହିବି? କହୁନାହାନ୍ତି, ଆଉ ନହେଲେ ଆପଣ ଆସନ୍ତୁ ଥାନାକୁ। ମୁଁ କ'ଣ ପାଇଁ ଯିବି? ମୁଁ ତ କିଛି ଭୁଲ କରିନି, ମୁଁ କ'ଣ ପାଇଁ ଥାନାକୁ ଯିବି? ଆମେ ମିଛ କହୁଛୁ? 2 ବର୍ଷ ହେଲାଣି କଥା ହେଇକି ବ୍ରେକଅପ୍ କରିଦେଇଛନ୍ତି। କାହିଁ କମେଡ଼ି ଲାଗିବ? ତୁମେ ତ ଯେତେବେଳେ କମେଡି ହଉଛ, ଏମିତି କ'ଣ ହଉଛି? ଆଚ୍ଛା ମୁଁ ଏଇନା ଜାଣିପାରିଲି। କ'ଣ ଜାଣିପାରିଲ? ଭଏସ୍ରୁ ଏଇନା ଜାଣିପାରିଲି। ଠିକ୍ ଠାକ୍ ପୁରା କ୍ଲିୟର ଜାଣିପାରିଲି। ରଖ ଦୟାକରି, ଆଉ କିଏ ଡ୍ରାମା କରନି। ମୋ ପାଟିରୁ ବାହାରିଯିବ। ମୁଁ କାହାକୁ କ'ଣ ବାହାରିବ? କହୁନ, କ'ଣ କହିବ? ଭଲସେ ଯାହା ବାହାରିବ ଭଲସେ ବାହାରିବ। ଫାଲତୁ ବକବାସ୍ ଗୁଡ଼ା କରନି। ଆମେ କ'ଣ ପାଇଁ ବକବାସ୍ କରିବୁ? ତମ ଭଏସ୍ ମୁଁ ଜାଣି ସାରିଲିଣି। ମୁଁ କହୁଛି ମଜା କରନି ମୋ ସହିତ। ମୁଁ କିଏ କହିଲ? ଯଦି ମଜାକ୍ କରୁଛି କହୁଛ, ମୁଁ କିଏ? କ'ଣଟା? ତମେ ପରା ଜାଣିପାରିଲ କହୁଛ। ତାଙ୍କ ଭଏସ୍ ଟା ଟିକେ ମୁଁ ଆଉଥରେ ଟିକେ ଶୁଣେଇଲ ମୋତେ। ଶୁଣ କ'ଣ କଥା ହେବା ପାଇଁ ଚାହୁଁଛ? କଥା ହେଇଆ। ହ୍ୟାଲୋ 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 ଯୋଉ ତରିକାରେ ସେତେବେଳେ କଥା ହଉଥିଲ, ସେଇ ତରିକାରେ କନଫର୍ମ ହେଇପାରିବି ତମେ କିଏ? ଆଉ କେମିତି କଥା ହେବି? ପାଟିରେ ହାତ ଦିଆ ହେଇଛି ନା ପାଟିରେ କପଡା ଦିଆ ହେଇଛି? କାହିଁକି ପାଟିରେ କପଡ଼ା ଦେବି?
ହ୍ୟାଲୋ କାହିଁ ଏତେ ହସୁଛ ମାନେ ପୁଲିସ କଲ୍ କଲେ ତମେ ହସିବ ନା କ'ଣ? ହୁଁ ହ୍ୟାଲୋ ହ୍ୟାଲୋ ମାନେ କ'ଣ ପୁଲିସ କଲ୍ କଲେ ତମକୁ ହସ ଲାଗେ? ଜେଲରେ ରହିଲେ ତ ପୁରା ଡ୍ୟାନ୍ସ କରିବ। ଆରେ ମୁଁ କିଛି ଭୁଲ କରିନି ତ ଜେଲକୁ କମାଇ ଯିବି ଡାନ୍ସ କରିବି। ପୋଲିସ କଲ୍ କଲେ ହସୁଛ ମାନେ କ'ଣ? ମଜାକ Yes, କରୁଛ ଆମ ସହିତ। first of all ମତେ ତମେ ପୋଲିସ କହୁଛ ମତେ ବିଲକୁଲ ବି ଭଲ ଲାଗୁନି। ତମେ ନିଜର ଅସଲି ହୁଲିଆକୁ ପଳେଇ ଆସ ଯୋଉଟା ତମେ ସେଟା ସେଇ ଟାଇପ ର କଥାବାର୍ତ୍ତା କ'ଣ କର। ମୁଁ ତ ପୋଲିସ ମୁଁ ଶୁଣ ପଏଣ୍ଟ ନମ୍ବର 1 ଭୁଲ କହୁଛି ଶୁଣ ତ ପଏଣ୍ଟ ନମ୍ବର 1 ତମେ ଯୋଉ ତମେ କ'ଣ ପୋଲିସ? ତମେ ଆମର ଭୁଲ ବାହାର କରିବ? ମୁଁ କହୁଛି ଗୋଟେ ମାନେ କ'ଣ ତମେ ଆମକୁ ପାଠ ପଢ଼େଇବ? ମୋର ହ୍ୟୁମାନ ରାଇଟ୍ସ ଅଛି ମୁଁ କହିପାରିବି। ତମେ ଯଦି ପୋଲିସ ବୋଲି ନିଜକୁ କହୁଛ ମୁଁ ବି ଗୋଟେ ମଣିଷ ତ ମୋର ସେତିକି ହକ୍ ଅଛି ମୁଁ କହିପାରିବି। କୁହ ରୋଲ ତମେ ଜାଣିବା କଥା। ତମେ କୁଆଡେ ପୋଲିସ ହେଇଛ ତମେ ଏତିକି ଜାଣିନ। କୁଆଡୁ ପୋଲିସ ହେଇଛ ମାନେ କ'ଣ? ଆମର ମଜା ଉଡଉଛ? ପୋଲିସ ମାନଙ୍କର ଭ୍ୟାଲୁ ନାହିଁ ନା କ'ଣ? ସେଇଟା ମୁଁ କହୁନି। ଆଉ ସେମିତି କହୁଛ କେମିତି ପୋଲିସ ହେଇଛ? ହଁ କିଏ ସେଇଟା ପୋଲିସ ମୁଁ କଲା? କ'ଣ ପାଇଁ ପୋଲିସ ହେଲ? ଯେହେତୁ ତମେ ପୋଲିସ ହେଇଛ ତମେ ଏତିକି ଜାଣିବା କଥା ଯୋଉଟା ତମେ ଜାଣିନ। ଫାର୍ଷ୍ଟ କଥା କ'ଣ ଜାଣିନି? ତମେ ଡାଇରେକ୍ଟଲି ମତେ କଲ୍ କରିକି କହିଲ ତମ ନାଁରେ ତମକୁ ମୁଁ ଗୋଟେ ଘଣ୍ଟା 15 ମିନିଟ୍ ହେଲାଣି କହୁଛି କି ମୁଁ ପୋଲିସ କହୁଛି ପୋଲିସ ଷ୍ଟେସନକୁ ଆସ ନହେଲେ ଆଡ୍ରେସ୍ ଦିଅ ଆମେ ଆସୁଛୁ। ତମେ ଗୋଟେ ମଜାକ ଚଲେଇଛ ହସୁଛ ଆଉ ଗୋଟେ ଝିଅ ଅଛି ସିଏ ହସୁଛି ମାନେ କ'ଣ ଆମର ମଜା ଉଡ଼ଉଛ? ଆମେ ତମର ମଜାକ ଉଡଉନୁ କିନ୍ତୁ ତମେ ଯୋଉ କଥା କହୁଛ ତାର ମଜାକ ଉଡଉଛୁ। ମାନେ କ'ଣ? ଆମେ କୋଉ କଥା କହୁଛୁ? ତମେ ଯେ ଆମେ ମତେ ଡାକୁଛୁ ତମକୁ ଆରାମସେ ଡାକିଲୁ ତମେ କହୁଛ ତମେ କିଏ? ତମର ଭଏସ୍ ଅଲଗା ଲାଗୁଛି ଇଏ ଲାଗୁଛି ସିଏ ଲାଗୁଛି କ'ଣ? ଆମେ ତମ ସାଙ୍ଗ? ମତେ ତ ସେମିତି ଲାଗୁଛି। କ'ଣ ସେମିତି ଲାଗୁଛି? ମୋ କଥା ଶୁଣି ସାର ଯିଏ ବି ହଉ ତେଣିକି ଛାଡ ସେ ପୋଲିସ ହଉ କି ଯିଏ ବି ହଉ ମୁଁ ଶୁଣି ସାର। ଫାର୍ଷ୍ଟ କଥା ହେଲା ତମେ ମତେ କଲ୍ କରିକି କହିଲ ତମ ନାଁରେ କମ୍ପ୍ଲେନ ଅଛି। ମୁଁ ପଚାରିଲି କ'ଣ? ତମେ କହିଲ ଏୟା ସେୟା ମୁଁ ପଚାରିଲି କିଆ କମ୍ପ୍ଲେନ ଅଛି? ମହାନ୍ତ କଥା ମୁଁ କହିନି। ମୁଁ ମହାନ୍ତ କଥା କହିନି। ଯିଏ ବି ହଉ ତମେ ଯୋଉ କଲ୍ କରିଛି ସୁଶୀଲ ସୁନିଲ କ'ଣ ଏମିତି ଗୋଟେ କହିଲ ହେଲା। ଦେନ୍ ତାପରେ ସୁଧୀର କହିଛି ସୁଧୀର କହିଛ? ସୁଧୀର ସରି ମୁଁ ସେ ନାଁଟା ଆଜି ବୋଧେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଶୁଣିଲି। ଦେନ୍ ଯିଏ ବି ଥାଉ ତା ନାଁଟା କହିଲ ହେଲା। ଯିଏ କି ସୁଧୀର ବୋଲି ମୁଁ ମୋ ଲାଇଫରେ କେବେ ଗୋଟେ ନାଁ ବି ଶୁଣିନି। ସେଇଟା ଶୁଣ ସେଇଟା ତମେ ଜାଣିଥିବ। ସୁଧୀର ବୋଲି ନାଁଟା ତମେ ଜାଣିଛ ନା ଜାଣିନ ସେଇଟା ତମେ ଜାଣିଥିବ ହେଲା କି? ତମେ ଆସ ଫାର୍ଷ୍ଟ ପୋଲିସ ଷ୍ଟେସନ କଥାବାର୍ତ୍ତା ହେବା ତାପରେ ଯାହା କରାଯିବ। ଫ୍ରେଣ୍ଡ ସର୍କଲରେ କେହି ନାହାନ୍ତି। ମୋର ନା ଫ୍ରେଣ୍ଡ ସର୍କଲରେ ଅଛନ୍ତି ନା ରିଲେଟିଭ ସର୍କଲରେ ଅଛି। ସେଇଟା ଇନଭେଷ୍ଟିଗେସନରେ ଜଣା ପଡିବ ନା। ତମେ ସେଇଠୁ କହିଦବ ଆମେ ଏଇଠୁ ବିଲିଭ କରିଯିବୁ। ତ କର ମୁଁ ମନା କରୁନି ତ କରୁନ। ଆଉ ତମେ ଆସୁନ ପୋଲିସ ଷ୍ଟେସନ କ'ଣ ପୋଲିସ ତମ ପାଖକୁ ଯିବ? ୟେସ୍। ଆଉ ଗୋଟେ କଥା ଏମିତି କାହାକୁ ବି ଡାଇରେକ୍ଟଲି କଲ୍ କରିକି କୁହନ୍ତିନି। ସେ କଣ୍ଟାକ୍ଟ ନମ୍ବରଟା ଏଫଆଇଆର ଅଛି ଡାଇରେକ୍ଟ କୁହନ୍ତିନି। ଆଉ କ'ଣ ତମେ ଯାଇକି ଏଇ ଓଡ଼ିଶା ବାହାରେ ଥିବ କୋଉଠି ଥିବ ଆମେ ଦେଖିଛୁ ନା କ'ଣ? ଆଉ କେମିତି କହିବୁ ତାହେଲେ? ଫାର୍ଷ୍ଟ କଥାଟା ଯେହେତୁ ଗୋଟେ ଏଇଟା ପୋଲିସ କେସ୍ ତ ଫାର୍ଷ୍ଟ ଇନଫର୍ମେସନଟା ଘରକୁ ଯାଏ। ତ ତମ ଘର କଣ୍ଟାକ୍ଟ ନମ୍ବର ଦିଅ ଆମେ କହୁଛୁ ଲାଇନରେ ରହିବ କହୁଛୁ ଦିଅ। ମୁଁ କହିବି ଘର କଣ୍ଟାକ୍ଟ ନମ୍ବର ଦିଅ। ବାପା ନିଅ ମୋ ନାଁରେ କିଏ କମ୍ପ୍ଲେନ୍ କରିଛି? ଭାଇ ତମେ ଟିକେ ରଖ ୟାର ରଖ। ହ୍ୟାଲୋ ମାନେ ତମ ଲଭ୍ କେସ୍ଟା ତମ ଘର ଲୋକକୁ ଆମେ ଜଣେଇଲେ ବୋଧେ ତମକୁ ଭଲ ଲାଗିବ ନା? ତମ ଗାଁ ଲୋକକୁ ଜଣେଇଲେ ସେଇଥିପାଇଁ ଏମିତି କହୁଛ। ଆମେ ପଢୁଛୁ। ମୋ ଲଭ୍ କେସ୍ଟା ଯୋଉ କଥାଟା ତମେ କହୁଛ ସେମିତି ଲଭ୍ ଫଭ୍ କିଛି ନାହିଁ। ତମେ ଯୋଉ ସୁଧୀର କଥା କହୁଛ ମୁଁ କୋଉ ସୁଧୀରକୁ ଜାଣିନି ହେଲା। ଫାର୍ଷ୍ଟ କଥା ହେଲା ଆଉ ମୁଁ ଫାର୍ଷ୍ଟ ଜାଣିଛି ତମେ ମିଛ କହୁଛ ହେଲା। ତାହେଲେ ମତେ ଭଲ ପାଉନ? ହେଲୋ ପାଇଁ ଭଲ ପାଇବି? କ'ଣ ପାଇଁ ପାଇବନି? କ'ଣ ପାଇଁ? ତମେ ବା ମୁଁ କହୁଛ ପୋଲିସ ଚାକିରି କରୁଛି ମତେ ଭଲ ପାଇବ ବାହା ହବ 40,000 ସାଲାରୀ କ'ଣ ଖରାପ ହେଇଛି? କ'ଣ? ଗୋଟେ ପୋଲିସକୁ ଭଲ ପାଇବ 40,000 ସାଲାରୀ ଖୁସିରେ ରହିବ ତାଠୁ ବଡ଼ କଥା କ'ଣ? ନାଇଁ ରେ ବାବା ନାଇଁ ଥାଉ ମୋର ଦରକାର ନାହିଁ। ମୋର କାହାକୁ ଭଲ ପାଇବା ଦରକାର ନାହିଁ। ମୋ ଲାଇଫରେ ଖୁସି ଅଛି। ପ୍ଲିଜ ମତେ ଆଉ ଡିଷ୍ଟର୍ବ କରନି। ମୁଁ ଜାଣିଛି ତମେ ମତେ ମିଛିକା କଲ୍ କରିଥିଲ ସେମିତି କିଛି ପ୍ରୋବ୍ଲେମ ନାହିଁ। ମିଛ କ'ଣ କଲ୍? ତାହେଲେ ଥାନାକୁ ଆସିକି ଚକିବେଶ।
ଅଧିକ କଣ ଗୋଟେ ଦେଖେଉଛି ବେ ହ୍ୟାଲୋ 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 ଟିକେ ଏକ୍ସଟ୍ରା ହେଇଯାଉନି ମୁଁ କହୁଛି ନା ଫାଷ୍ଟରୁ ମଜା କରନି ବୋଲି ହ୍ୟାଲୋ ସେ ସୁଦାମ ନାହିଁ ହ୍ୟାଲୋ ହ୍ୟାଲୋ ପୋଷ୍ଟ କରିଦେଉଛି ଭିଡ଼ିଓ ତାହେଲେ ହେଲା ଆଉ ଯେତିକି ରାଗୁଥିବ ଆଉ ହେଲା ବହେ ରାଗୁଛି ମୁଁ ରାଗିଥିବ ନା ସେତେବେଳେ ବହୁତ ଜଣା ତ ପଡୁଥିଲା ଆଉ ତାପରେ ଅଧା ଘଣ୍ଟାକରେ ଆମର ନିଦ ହଜି ଯାଇଥିଲା ହ୍ୟାଲୋ ଗାଇଜ୍ ଆପଣ ଏବେ ଦେଖିପାରୁଥିବେ କି ସେ ଭଉଣୀ ଜଣଙ୍କ ପରମିସନ୍ ଦେଇଛନ୍ତି ଭିଡ଼ିଓ ପକାଇବା ପାଇଁ ଆଉ ବହୁତ ଜୋର ବର୍ଷା ଆସିଲାଣି ଆଉ ରହି ହେଉନି ବର୍ଷାରେ ଛିଡ଼ା ହେଇକି ତେଣୁକରି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ପାର୍ଟରେ ପୁଣି ଭଲ ଭଲ ଭିଡ଼ିଓ ଆସିବ ଆଉ ଆପଣଙ୍କୁ ଏତେ ଖୁସି କରିବା ପାଇଁ ମାନେ କ'ଣ କହିବି ଆଉ ଆମେ ଏତେ ମେହନତ କରୁଛୁ ଦୟାକରି ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିକି ହିଁ ଯିବେ ଏମିତି ଯିବେନି ବାଏ